ହ୍ୟାଲୋ ଫ୍ରେଣ୍ଡସ୍, ନିହାରିକା ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଡେଲିସିୟସ୍ ରେସିପିଟେ ରଖିଛି, ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଏବେ ମସଲା ପ୍ରସ୍ତୁତ କରି ନେଉଛି। ମୁଁ ପ୍ରଥମରୁ ଜିରାକୁ ବତୁରେଇ ରଖିଥିଲି। ଏବେ ଅଦା, ରସୁଣ, ଟମାଟୋ, ପିଆଜକୁ ମୁଁ ଦେଇକିରି ପେଷ୍ଟ ବନେଇ ନେବି। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଭଲ ଭାବରେ ମୁଁ ବାଟି ନେଇଛି। ମୁଁ ଅରୁଆ ଚାଉଳକୁ 1 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି, ଆଉ ଗୋଟିଏ ନଡ଼ିଆକୁ ମୁଁ ଏମିତି 2 ଫାଳ କରିଦେଇଛି, ଆଉ ତାକୁ ମୁଁ ଏବେ ଛୋଟ ଛୋଟ ଖଣ୍ଡରେ କାଟି ନେଉଛି। ତାକୁ ମୁଁ କୋରିବିନି, ମାନେ ଯେଉଁଟା ଗ୍ରେଟେଡ଼ କହନ୍ତି, ତାକୁ ଗ୍ରେଟେଡ଼ କରିବିନି। ବାସ୍, ଏଇଭଳି ଭାବରେ ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ବର୍ତ୍ତମାନ ଅରୁଆ ଚାଉଳକୁ ଆଉ କାଟିଥିବା ଛୋଟ ଛୋଟ ଖଣ୍ଡ କରି ରଖିଥିବା ନଡ଼ିଆକୁ ମୁଁ ଏବେ ବାଟି ନେବି। ଆପଣ ଜାଣିପାରୁଥିବେ ଏଇ ରେସିପିର ନାଁ କ'ଣ ହେଇଥିବ। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତ ସବୁଯାକକୁ ମୁଁ ଏଇନା ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟର ତିଆରି ହେଇଯାଇଛି। ମୁଁ ଆଉ ଗୋଟେ ପାତ୍ରକୁ ଏବେ କାଢ଼ି ନେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟରଟି ଆମର ହେବା ଦରକାର, ବେଶୀ ବହଳିଆ ନୁହଁ କି ବେଶୀ ପାଣିଆ ନୁହଁ। ତ ଏବେ ମୁଁ ତାୱା ବସି ନେଇଛି। ମୁଁ ଏଥିରେ ଲୁହା ତାୱା ବ୍ୟବହାର କରୁଛି। ଏଥିରେ ମୁଁ ସୋରିଷ ତେଲ କିଛି ପକାଇ ଦେଉଛି ଆଉ ତାକୁ ଗୋଟିଏ ପିଠା ପାତିଆ ସାହାଯ୍ୟରେ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼ କରିଦେଉଛି, ଯେମିତି ଭଲ ଭାବରେ ତେଲଟା ଚାରିଆଡ଼େ ଲାଗିକି ରହିବ। ବର୍ତ୍ତମାନ ମୁଁ ତାୱାରେ ଛୋଟ ଛୋଟ ବରା ବନେଇ ନେବି। ଯେକୌଣସି ସାଇଜ୍ର ବି ଆପଣ ବନେଇ ପାରିବେ। ବହୁତ ବଡ଼ ଆକାରରେ ବନେଇ ପାରିବେ, ଛୋଟ ବରା ବି ବନେଇ ପାରିବେ। କିନ୍ତୁ ମୁଁ ଏଥିରେ ନଡ଼ିଆ ବରା ତରକାରୀ ବନେଇବା ପାଇଁ ମୁଁ ଏବେ ଛୋଟ ଛୋଟ ବରା ବନେଇ ନେଉଛି। ଏଇଭଳି ଭାବରେ ମୁଁ ବନେଇ ନେଇଛି ବରା ସବୁକୁ, ଆଉ ତାକୁ ହାଲକା ଭାବରେ ଦୁଇ ପଟକୁ ଭଲ ଭାବରେ ସେକି ନେବି। ଦେଖନ୍ତୁ, ମୁଁ ଏହିଭଳି ଭାବରେ ସେକି ନେଉଛି। ବେଶୀ କଡ଼କ କରିକିରି ସେକିବେନି, ଟିକେ ହାଲକା ଭାବରେ ସେକିବେ, ନହେଲେ ତରକାରୀ ବନେଇଲା ବେଳେ ବରାଟା ଟାଣ ଟାଣ ଲାଗିବ। ତ ସେଥିପାଇଁ ହାଲକା ଭାବରେ ସେକିବେ। ତ ନଡ଼ିଆ ବରା ଆମର ସେକି ହେଇଯାଇଛି। ତ ଏବେ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ବରା ମୁଁ ବନେଇଛି। ତ ଆଉ ଯେତେକ ସବୁ ବ୍ୟାଟର୍ ଅଛି, ସବୁଯାକକୁ ମୁଁ ଏଇଭଳି ଭାବରେ ବନେଇ ନେବି। ନଡ଼ିଆ ବରା ତରକାରୀ ବହୁତ ହି ଟେଷ୍ଟି ଲାଗେ ବନେଇଲେ। ଯଦି ତା'ର ସଠିକ୍ ମାପ ଥିବ, ବରା ବି ବହୁତ ନରମ ହେବ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ବରାଟି। ତ ଦେଖନ୍ତୁ, ଆମର ନଡ଼ିଆ ବରା ତରକାରୀ ପାଇଁ ସବୁଯାକ ବରା ବନିଯାଇଛି। ବର୍ତ୍ତମାନ ମୁଁ ଏବେ ନଡ଼ିଆ ବରା ତରକାରୀ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଉଛି। କଡ଼େଇରେ ମୁଁ ସୋରିଷ ତେଲ ପକାଇ ନେଉଛି ଆଉ ଏଥିରେ ମୁଁ ଏବେ ଆଳୁ ଭାଜି ନେବି। ଦେଖନ୍ତୁ, ମୁଁ କେମିତି ଆଳୁକୁ କେମିତି ଲମ୍ବା ଲମ୍ବା ଆକାରରେ ଚୋପା ଛଡ଼େଇକିରି ଏମିତି କାଟି ନେଇଛି। ତ ବର୍ତ୍ତମାନ ଏବେ ଆଳୁକୁ ପକାଇକିରି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ତ ନଡ଼ିଆ ବରା ତରକାରୀ ମାନେ ତ ଆଳୁ ତ ନିହାତି ଦରକାର ହେବ। ତ ଆଳୁଟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକିରି ଟିକେ କଡ଼କ ଭାବରେ ଆମର ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୋର ଆଳୁ ଭଲକିନା ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ତ ସେଇ କଡ଼େଇରେ ମୁଁ ତରକାରୀ ବନେଇବି। ଦେଖନ୍ତୁ, ଆଳୁ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇ ନେଉଛି ଆଉ ଏଥିରେ ଦୁଇଟା ତେଜପତ୍ର ପକାଇ ନେଉଛି। ଏଥିରେ ଡାଲଚିନି ଆଉ ଲବଙ୍ଗକୁ ବି ପକାଇ ଦେଉଛି, ଆଉ କାଟିଥିବା ଗୋଟେ ବଡ଼ ସାଇଜ୍ର ପିଆଜ କାଟିଥିଲି, ତାକୁ ବି ପକାଇ ଦେଉଛି। ତାକୁ ଭଲ ଭାବରେ ଫ୍ରାଏ କରିନେବି। ତ ଏବେ ମୁଁ ମସଲା ପାଇଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ମୁଁ ବାଟିଥିବା ମସଲା ପେଷ୍ଟକୁ ଦେଇଦେଉଛି ଆଉ ଭଲ ଭାବରେ ୟାକୁ କଷି ନେବି। ମସଲାକୁ ଆମେ ଭଲକିନା ଜାରିକିରି ଆମେ କଷିବା, ଯେମିତି ତା'ର କଞ୍ଚା ବାସ୍ନାଟା ପଳେଇବ ଆଉ ତା କଞ୍ଚାର ଯେଉଁ ଅଂଶଟା ବି ପଳେଇବ। ତ ଏବେ ମୁଁ ବାଟିଥିଲି ଯେଉଁ ମସଲା, ସେଥିରେ ଥିବା ପାଣି ଟିକେ ଦେଇଦେଉଛି। ତ ଏବେ ଏଥିରେ ହଳଦୀ, କାଶ୍ମୀର ରେଡ଼୍ ଚିଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇ ଦେଇକି ତାକୁ ଭଲ ଭାବରେ କଷି ନେବି। ମସଲାକୁ ଯେତେ ଭଲ ଭାବରେ କଷିବ, ସେତେ ଭଲ ଟେଷ୍ଟ ଆସେ ତରକାରୀର। ତ ଦେଖନ୍ତୁ, ମୋ ମସଲାଟା କେମିତି ପୁରା ବଢ଼ିଆକିନା କଷି ହେଇ ଆସିଲାଣି ଆଉ ତେଲ ବି ଛାଡ଼ି ଆସିଲାଣି। ତ ଏବେ ମସଲା ଆମର ବହୁତ ବଢ଼ିଆ କିନା କଷି ହେଇଯାଇଛି। ତ ବର୍ତ୍ତମାନ ମୁଁ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ମୁଁ ଦେଇଦେଉଛି ଆଉ ଆଳୁ ସହିତ ମସଲାକୁ ମୁଁ ଭଲ ଭାବରେ କଷି ନେବି। ଆଉ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିନେବି। ତ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମୁଁ ସେଇ କଷିଲା ଅବସ୍ଥାରେ ହିଁ ଲୁଣ ପକାଇ ଦେଉଛି, ତାକି ମୋତେ ଆଉ ତରକାରୀ ବନେଇଲା ବେଳେ ଆଉ ମୋତେ ଲୁଣ ପକାଇବାକୁ ପଡ଼ିବନି। ଏବେ ମୁଁ 2.5 ଗ୍ଲାସ୍ ଭଳିଆ ମୁଁ ପାଣି ଦେଉଛି। ମୁଁ ଟିକେ ଏଠି ଅଧିକ ପାଣି ଦେଉଛି ଏଇଥିପାଇଁ ଯେ ଆଳୁ ତ ସିଝିବାକୁ ପାଣି ଦରକାର, ତ ପାଣି ବି ବହୁତ ମାତ୍ରାରେ କମିଯିବ। ଏବେ ମୁଁ ଘୋଡ଼େଇ ଦେଲି କିଛି ସମୟ ପାଇଁ, ଆଳୁଟା ଖାଲି ସିଝିବା ପାଇଁ। ବର୍ତ୍ତମାନ ମୁଁ କଭରଟାକୁ ଖୋଲିକି ଦେଖୁଛି, ତରକାରୀ ଫୁଟି ଆସିଲାଣି। ଏବେ ଆମେ ନଡ଼ିଆ ବରାକୁ ଦେଇଦେବା। ପୁରା ଅତି ଧୀର ଭାବରେ ନଡ଼ିଆ ବରାକୁ ଦେବା, ନହେଲେ ଭାଙ୍ଗିଯିବ। ତ ଆମେ ଆସ୍ତେ ଆସ୍ତେ କିନା ସବୁଯାକ ବରାକୁ ମୁଁ ଦେଇଦେଉଛି। ଟିକେ ହାଲକା ଭାବରେ ଆକୁ ଚଲେଇ ନେବେ। ତ ଏବେ ମୁଁ କିଛି ସମୟ ପାଇଁ କଭର୍ କରି ରଖିଦେଉଛି, ଯେମିତି ବରାଟା ଆମର ନରମ ହେଇଯିବ। ତ ଏବେ ମୁଁ କଭର୍ଟା ଖୋଲିକି ଦେଖୁଛି, ବରା ଆମର ହେଇଯାଇଛି, ତରକାରୀ ବି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ପୁରା ନରମ ନରମ ବରା ଆମର ପ୍ରସ୍ତୁତ ହେଇଯାଇଛି। ତ ଆମର ଏବେ ନଡ଼ିଆ ବରା ତରକାରୀ ବନିଯାଇଛି। ଏବେ ମୁଁ ଗୋଟେ ପାତ୍ରରେ ସର୍ଭ କରି ନେଉଛି। ଆପଣଙ୍କୁ ମୋ ନଡ଼ିଆ ବରା ତରକାରୀ ବନେଇବାର ଶୈଳୀ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ନଡ଼ିଆ ବରା ତରକାରୀ ଆପଣଙ୍କୁ ଭଲ ଲାଗେ କି ନାହିଁ, ମୋତେ ସେ କଥା ବି ଜଣାଇବେ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ବାଏ ବାଏ, ଟେକ୍ କେୟାର।